ଆବାଜ ଓଡ଼ିଶାକୁ ସମସ୍ତଙ୍କୁ ସ୍ୱାଗତ। ଆବାଜ ଓଡ଼ିଶାର ପ୍ରଥମ ଏପିସୋଡ଼ରେ ଆମେ କଥା ହେବା, ଚର୍ଚ୍ଚା କରିବା ବିମୁଦ୍ରୀକରଣ ଉପରେ ବା ନୋଟବନ୍ଦୀ ଉପରେ। ଆପଣ ଡରନ୍ତୁନି, ପୁଣି ଥରେ ଆଜି ଯେ ନୋଟବନ୍ଦୀର ଏଲାନ କରିଛନ୍ତି ସେଇଟା ନୁହେଁ। ଆମେ କଥା ହେବା 8 ନଭେମ୍ବର 2016ର। ମୁଁ ତ ଭାବୁଛି ଆପଣମାନଙ୍କର ନିଶ୍ଚୟ ମନେ ଥିବ, 8 ନଭେମ୍ବରର ରାତି 8ଟାରେ ଟିଭି ସ୍କ୍ରିନ୍ରେ ଯେଉଁ ଦୃଶ୍ୟଟିକୁ ଦେଖିଥିଲେ। ହଠାତ୍ ଆମେ ଦେଖିଲେ ଟିଭିରେ କ'ଣ ନା ପ୍ରଧାନମନ୍ତ୍ରୀ, ଆମର ଅତି ପ୍ରିୟର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟିଭି ସ୍କ୍ରିନ୍ରେ ଆସି କହିଲେ କି ଆଜି ମଧ୍ୟରାତ୍ରରୁ ଆମେ ଯେଉଁ 500 ଟଙ୍କିଆ ଏବଂ 1000 ଟଙ୍କିଆ ନୋଟ୍ ଚାଲୁ କରୁଛୁ, ତାକୁ ବ୍ୟବହାର କରୁଛୁ, ସେ ଆଜି ମଧ୍ୟରାତ୍ରରୁ ଅଚଳ ହେଇଯିବ ଏବଂ ନୂଆ ନୋଟ୍ ଜାରି କରାହେବ। ଏହା ଶୁଣିବା ପରେ ସମସ୍ତେ, ଆପଣମାନେ ବି ହଠାତ୍ ଆଶ୍ଚର୍ଯ୍ୟ ହେଇଯାଇଥିବେ, କ'ଣ ପାଇଁ ଏସବୁ ହେଲା, ଆମେ ଅସୁବିଧାରେ ପଡ଼ିବା, ଏସବୁ କାହିଁ କରାଯାଉଛି? ତେଣୁ ଆପଣମାନଙ୍କର ଏବଂ ମୋର ସମସ୍ତଙ୍କର ଆଶା ଆଶଙ୍କାକୁ ଦୂର କରି ପ୍ରଧାନମନ୍ତ୍ରୀ ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ଗୁଡ଼ିକ କହିଲେ, କ'ଣ ପାଇଁ ସେ ବିମୁଦ୍ରାୟନ ବା ନୋଟବନ୍ଦୀ କରୁଛନ୍ତି। ପ୍ରଥମ କଥାଟି କ'ଣ? କଳାଧନ। ଏଇଟା ତ ପୁରା ଏକଦମ 2014 ନିର୍ବାଚନରେ ଯେତିକି ଚର୍ଚ୍ଚାରେ ଥିଲା ଗୋଟେ ଶବ୍ଦ କଳାଧନ, ସେ ଏବେ ବି ଟିକେ ଟିକେ ଧୀରେ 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 କମିଯାଉଛି। ମେନ୍ ଥିଲା କଳାଧନ ପୁରା ଲୋପ କରିଦେବା, ନଷ୍ଟ କରିଦେବା, ଧରା ପଡ଼ିବା କଳାଧନ। ଦ୍ୱିତୀୟଟି ଥିଲା ଯେଉଁ ଜାଲ ନୋଟ୍ କାରବାର ଚାଲିଛି, ଜାଲ ନୋଟ୍ ବଜାରରେ ବ୍ୟବହୃତ ହେଉଛି, ବ୍ୟବହାରରେ ଲାଗୁଛି ଏବଂ ବଢ଼ି ବଢ଼ି ଚାଲିଛି, ସେ ଜାଲ ନୋଟ୍କୁ ମୂଳପୋଛ କରିଦେବା ପାଇଁ ଇଏ ଗୋଟେ ଅସ୍ତ୍ର ବୋଲି ପ୍ରଧାନମନ୍ତ୍ରୀ କହିଲେ। ଏବଂ ତୃତୀୟଟି ଥିଲା ଯେଉଁଭଳି ଭାବରେ ଟେରରିଜିମ୍ ଧୀରେ ଧୀରେ ବଢ଼ି ଚାଲିଛି, ଆତଙ୍କ ବଢ଼ି ଚାଲିଛି, ଆତଙ୍କବାଦ ବଢ଼ି ଚାଲିଛି, ତେଣୁ ତାକୁ ଯେଉଁ ସବୁ ଫଣ୍ଡିଂ ହେଉଛି, ସେ ଫଣ୍ଡିଂକୁ ରୋକିବା ପାଇଁ ଇଏ ଗୋଟେ ପ୍ରମୁଖ ଅସ୍ତ୍ର। କିଏ? ନୋଟବନ୍ଦୀ। ଏକଥା ମୁଁ କହୁନି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେଦିନ ଟିଭି ସ୍କ୍ରିନ୍ରେ କହିଥିଲେ, ଆମେ ସମସ୍ତେ ମଧ୍ୟ ଶୁଣିଥିଲେ। ଆଚ୍ଛା, ହଉ, ଠିକ୍ ଅଛି। ଲୋକମାନେ କହିଲେ ଯାହା ହେଉଛି ହଉ, ଏତେ ସବୁ ଜିନିଷ ଯେତେବେଳେ ହେଇଯିବ, କଳାଧନ ପୁଣି ଫେରି ଆସିବ, କାଳେ ସେ ଯେଉଁ ଆକାଉଣ୍ଟଟା ଖୋଲା ହେଇଥିଲା 15 ଲକ୍ଷ ଟଙ୍କା କାଳେ ପଳେଇ ଆସିବ କି? ତେଣୁ ଲୋକମାନେ କହିଲେ ଠିକ୍ ଅଛି, କଳାଧନ ତ ଫେରି ଆସିବ, ବଡ଼ କଥା। ତାପରେ ଚାଲିଲା ଗୋଟାଏ ପରେ ଗୋଟାଏ ଦୃଶ୍ୟ ଗଣମାଧ୍ୟମରେ ଆମେ ସମସ୍ତେ ଦେଖିଲେ। ତେବେ କଥା ଉଠୁଛି, ଏଇ ବିମୁଦ୍ରାୟନଟି ସଫଳ ହେଇଛି ନା ବିଫଳ ହେଇଛି, ନା ଇଏ ଗୋଟେ ମାଧ୍ୟମ ଥିଲା କଳାଧନକୁ ଧଳା କରିବାର, ନା ଆ ପଛରେ ଆଉ କିଛି ରହସ୍ୟ ରହିଛି? ବିମୁଦ୍ରାୟନ ଆଜି ମଧ୍ୟ ଚର୍ଚ୍ଚାରେ ଅଛି। କାହିଁକି ଚର୍ଚ୍ଚାରେ ଅଛି ନା ଅଗଷ୍ଟ 29 ତାରିଖ ଦିନ ଆରବିଆଇ, ରିଜର୍ଭ ବ୍ୟାଙ୍କ ଅଫ୍ India ଏହା ସ୍ପଷ୍ଟ କରିଦେଇଛନ୍ତି କି 99.3% ଯେଉଁ ନୋଟ୍ ଗୁଡ଼ିକ, 500 ଟଙ୍କିଆ, 1000 ଟଙ୍କିଆ ନୋଟ୍ ପ୍ରଚଳିତ ହେଉଥିଲା, ପୁରୁଣା ନୋଟ୍, ସେ ପୁଣି ଥରେ ବ୍ୟାଙ୍କକୁ ଫେରି ଆସିଛି। ଅର୍ଥାତ୍ 0.7% ଅଚଳ ନୋଟ୍ ହିଁ ବ୍ୟାଙ୍କକୁ ଆସିପାରିନାହିଁ, କାରଣବଶତଃ ଆସିପାରିନି। ତେବେ କଥା ଉଠୁଛି, ଯେତେବେଳେ ବିମୁଦ୍ରାୟନ ହେଇଥିଲା, ବିମୁଦ୍ରୀକରଣର ଆନାଉନ୍ସମେଣ୍ଟ ହେଇଥିଲା, ସେତେବେଳେ ଅନେକ ଲୋକ ଆଶା କରିଥିଲେ ବା ଯେଉଁମାନେ ଅର୍ଥନୀତିଜ୍ଞ ଅଛନ୍ତି ଏବଂ ପୁରୁଣା ବ୍ୟାଙ୍କରେ ଯେଉଁମାନେ କର୍ମଚାରୀ ଥିଲେ, ସେମାନେ ଆଶଙ୍କା କରୁଥିଲେ ପାଖାପାଖି 2ରୁ 3 ଲକ୍ଷ କୋଟି ଟଙ୍କା ବ୍ୟାଙ୍କକୁ ଆସିବ ନାହିଁ। କାରଣ ସେମାନେ ଭାବୁଥିଲେ କି ଏଇ 2ରୁ 3 ଲକ୍ଷ କୋଟି ଟଙ୍କା ହିଁ କଳାଧନ ଥିବ, ତେଣୁ ସେଇଟା ବ୍ୟାଙ୍କକୁ ଆସିବ ନାହିଁ। କିନ୍ତୁ ଘଟିଲା କ'ଣ? ଆମେ ଯିବା ସେଇ ଦୃଶ୍ୟକୁ ଯେତେବେଳେ ବିମୁଦ୍ରାୟନ ହୋଇଥିଲା। ବ୍ୟାଙ୍କ ଆଗରେ ଏକଦମ ଲମ୍ବା ଲାଇନ୍, ଘଣ୍ଟା ଘଣ୍ଟା ଧରି ଲୋକମାନେ ଅପେକ୍ଷା କରି ରହୁଥିଲେ କେତେବେଳେ ତାଙ୍କ ପାଳି ପଡ଼ିବ, କେତେବେଳେ ସେମାନେ ଯେଉଁ ସଞ୍ଚୟ କରି ରଖିଛନ୍ତି ଟଙ୍କା, 500 ଟଙ୍କିଆ ବା 1000 ଟଙ୍କିଆ ନୋଟ୍, ତାକୁ ବଦଳ କରିବେ ଏବଂ ନୂଆ ନୋଟ୍ ନେଇକରି ଯିବେ। ଅନେକ ସମସ୍ୟା ଦେଖାଦେଲା। ପାଖାପାଖି 100ରୁ 150 ଲୋକ, 150 ଜଣ ଲୋକ ମୃତ୍ୟୁବରଣ କରିଛନ୍ତି ବ୍ୟାଙ୍କର ଲାଇନରେ ଛିଡ଼ା ହୋଇ ହୋଇ। ଆଜ୍ଞା ହଁ, ହୁଏତ ତାକୁ ଜଷ୍ଟିଫାଏଡ୍ କରିବା ପାଇଁ କେହି କହିପାରନ୍ତି କି ସେମାନଙ୍କ ମୃତ୍ୟୁ ହାର୍ଟ ଆଟାକ୍ରେ ହେଇଥାଇପାରେ, ବ୍ରେନ୍ ହାମରେଜ୍ ହେଇଯାଇଥାଇପାରେ, ବ୍ଲଡ଼ ପ୍ରେସର ବଢ଼ି ଯାଇଥାଇପାରେ, ଏସେଟ୍ରା ଆଣ୍ଡ ଏସେଟ୍ରା। କିନ୍ତୁ ଆମକୁ ମାନିବା ପାଇଁ ପଡ଼ିବ କି କେଉଁଠି ନା କେଉଁଠି ସେଇ ବ୍ୟାଙ୍କର ଲାଇନରେ ଛିଡ଼ା ହେଇ ଲୋକମାନେ ମୃତ୍ୟୁବରଣ କରିଛନ୍ତି। ଏବଂ ଆମେ ଏ ଦୃଶ୍ୟ ମଧ୍ୟ ଦେଖିଥିଲେ କି କିଭଳି ମେଡ଼ିକାଲ ମାନଙ୍କରେ ଏହି ପଇସାର ଅଭାବରୁ, ଯେହେତୁ ନୋଟ୍ ବଦଳେଇ ପାରିନଥିଲେ ପିଲାମାନେ, ଛୋଟ ପିଲାଟିଏ ବିନା ମେଡ଼ିସିନରେ ମୃତ୍ୟୁବରଣ କରିଛି। ଏବଂ ଏଭଳି ଅନେକ ଦୃଶ୍ୟ ସାରା ଭାରତବର୍ଷରେ ଦେଖିବା ପାଇଁ ମିଳିଥିଲା। କିନ୍ତୁ ଲୋକମାନଙ୍କୁ ଆଶ୍ୱସ୍ତି ଦେବା ପାଇଁ ଯେତେବେଳେ ଲୋକମାନେ ବିରୋଧ କରିବା ଆରମ୍ଭ କଲେ, ଅସନ୍ତୁଷ୍ଟ ପ୍ରକାଶ ପାଇଲା, ସେତେବେଳେ ତାଙ୍କ ମୁହଁକୁ ଚୁପ୍ କରିଦେବା ପାଇଁ ପ୍ରଧାନମନ୍ତ୍ରୀ ଇମୋସନାଲ ଗୋଟେ ଡ୍ରାମା ଖେଳିଲେ ବା ଲୋକ କହୁଛନ୍ତି ଯାହା। କ'ଣ ହେଲା ନା ଗୋଆରେ ସେ ଗୋଟେ ଭାଷଣ ଦେଲେ ଏବଂ ସେ ଭାଷଣରେ ସେ ଏକଦମ ଇମୋସନାଲ ହେଇ କାନ୍ଦି ପକାଇଥିଲେ। କହିଥିଲେ କି ମୋତେ 50 ଦିନ ଟାଇମ୍ ଦିଅନ୍ତୁ। ଇଏ ପାଞ୍ଚଟା ପାଞ୍ଚଟା ଆଙ୍ଗୁଠି, ଇଏ ଏତିକ ନୁହେଁ, 50 ଦିନ ଟାଇମ୍ ମାଗିଥିଲେ କି 50 ଦିନ ଭିତରେ ଯଦି ମୁଁ ଯାହା କହିଛି ବା ଯେଉଁ ସବୁ ଉଦ୍ଦେଶ୍ୟ ନେଇ ଏସବୁ ହେଇଛି, ଯଦି ତାହା ପୂରଣ ନ ହୁଏ, ତେବେ ମୋତେ ନେଇଯିବ, ଗୋଟେ ଚୌରାରେ ଖଡ଼ା କରିଦେବ ଆଉ ସେଠି ମୋତେ ଜଲା ଦେନା। ନା ଜାଳିଦେବ ମୋତେ ଚଉରାରେ, ମାନେ ଯେଉଁ ପିଣ୍ଡି ଆମର ସବୁ ଗାଁ ମାନଙ୍କରେ ଥାଏ, ସେଠି ଛିଡ଼ା କରି ଜାଳିଦେବା ପାଇଁ ପ୍ରଧାନମନ୍ତ୍ରୀ କହିଥିଲେ। ଯଦିଓ କାହାକୁ ନେଇ ଜାଳିଦେବାଟା ଗୋଟେ ହିଂସା, ସେଇଟା ଭାରତରେ ବା ଭାରତୀୟମାନଙ୍କ ପାଇଁ ଠିକ୍ ନୁହେଁ ଏବଂ ଆମେ ସେ କଲଚର ବା ସଂସ୍କୃତିରୁ ବିଲଙ୍ଗସ୍ କରୁନେ, ତଥାପି ପ୍ରଧାନମନ୍ତ୍ରୀ ଇମୋସନାଲ ହେଇ କହିଲେ। ତେଣୁ ଲୋକମାନେ ବିଶ୍ୱାସ କଲେ, ହଁ, ପ୍ରଧାନମନ୍ତ୍ରୀ ଯେତେବେଳେ କଥା କହିପାରୁଛନ୍ତି ତାହେଲେ କିଛି ଥିବ, ଟିକେ କଷ୍ଟ କରିନେବା। ତାପରେ ପୁଣି କ'ଣ ଦୃଶ୍ୟ ଦେଖିବା ପାଇଁ ମିଳିଲା? ପାଖାପାଖି 4 ଲକ୍ଷ ଲୋକ ଦିନ ମଜୁରିଆ ତାଙ୍କ ନିଜର ଚାକିରି ହରେଇଲେ, ପାଖାପାଖି 4 ଲକ୍ଷ। ଆଉ କ'ଣ ଦେଖିବା ପାଇଁ ମିଳିଲା ନା ଯେଉଁଗୁଡ଼ିକ ଆମର ସ୍ମଲ୍, ମିଡ଼ିୟମ୍ ଆଉ ମାଇକ୍ରୋ ଏଣ୍ଟରପ୍ରାଇଜେସ୍ ଗୁଡ଼ା ଥିଲା, ବିଜନେସ୍ ସେକ୍ଟର ଗୁଡ଼ିକ ଥିଲା, ସେଗୁଡ଼ାକ କ୍ଷତିଗ୍ରସ୍ତ ହେଇଗଲା, ବନ୍ଦ ହେଇଗଲା। ଏ କ୍ଷତି ମଧ୍ୟ ଦେଖିବା ପାଇଁ ପଡ଼ିଲା। ଏବଂ ଆଉ କ'ଣ ଦେଖିବା ପାଇଁ ମିଳିଲା ନା ଜିଡିପି ଖସି ଆସିଥିଲା ଏବଂ ତାର ପୂର୍ବ ଆକଳନ କରିଥିଲେ ଆମର ପୂର୍ବତନ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂ। ଏବଂ ସେ ଆଉ ଗୋଟେ ଭଲ କଥାଟେ ମଧ୍ୟ କହିଲେ, ସତ କି ମିଛ ତା ଆପଣମାନେ ଡିସାଇଡ଼୍ କରିବେ, କି ଡିମୋନେଟାଇଜେସନ୍ ହେଉଛି ଗୋଟେ ଅର୍ଗାନାଇଜଡ ଲୁଟ୍ ଏବଂ ଲିଗାଲାଇଜଡ ପ୍ଲଣ୍ଡର। ଯଦି ତାକୁ ଓଡ଼ିଆରେ କୁହାଯାଏ କି ତେବେ ଏହା ଗୋଟେ ସଂଗଠିତ ଡକାୟତି ଏବଂ ଗୋଟେ ଆଇନଗତ ଲୁଟ୍ ଥିଲା ବା ମିଶାମିଶି ମୋଟାମୋଟି ଭାବରେ କହିବାକୁ ଗଲେ ଏହା ଗୋଟେ ପ୍ରାୟୋଜିତ ଥିଲା କଳାଧନକୁ ଧଳା କରିବାର ବା ନିଜର ସ୍ୱାର୍ଥ ପାଇଁ ଏ ଡିମୋନେଟାଇଜେସନ୍ କରାଯାଇଥିଲା, ଯାହା ମନମୋହନ ସିଂ କହିଥିଲେ। ଏହା ସତ କି ମିଛ ଆପଣମାନେ ଡିସାଇଡ଼୍ କରିବେ। ତେବେ ଏଇ କଥାଟି ଟିକେ ଟିକେ ସତ ଲାଗେ ଯେତେବେଳେ ଏ ଖବର ଗୁଡ଼ିକ ମନ ଭିତରକୁ ଆସେ। ସେତେବେଳେ ଗୋଟେ ଖବର ଆସିଥିଲା କି ଅମିତ ଶାହ, ବିଜେପିର ମେନ୍ ଲୋକ, ହେଡ଼୍ ଲୋକ, ଜାଣିଥିବେ ସମସ୍ତେ, ଅମିତ ଶାହ ଯେଉଁ କୋଅପରେଟିଭ୍ ବ୍ୟାଙ୍କ ଗୁଡ଼ିକରେ ଡିରେକ୍ଟର ଥିଲେ, 11 ଗୋଟି କୋଅପରେଟିଭ୍ ବ୍ୟାଙ୍କରେ 5 ଦିନ ଭିତରେ ହଜାର ହଜାର କୋଟି ଟଙ୍କା ଆସି ଜମା ହେଇଥିଲା। ଡିମୋନିଟାଇଜେସନ୍ 5 ଦିନ ଭିତରେ ହଜାର ହଜାର କୋଟି ଟଙ୍କା କେବଳ ସିଏ ଯେଉଁ ଡିରେକ୍ଟର ରହିଛନ୍ତି କୋଅପରେଟିଭ୍ ବ୍ୟାଙ୍କରେ, ସେଇ ବ୍ୟାଙ୍କ ଗୁଡ଼ିକରେ ଜମା ହେଇଥିଲା ଏବଂ ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିଲା। ସମସ୍ତେ ପ୍ରଶ୍ନ ପଚାରିବା ଆରମ୍ଭ କରିଥିଲେ। ଏବଂ ଆଉ ଗୋଟିଏ କଥା ମଧ୍ୟ ତା ପୂର୍ବରୁ ଉଠିଥିଲା କି ଡିମୋନିଟାଇଜେସନର ଆନାଉନ୍ସମେଣ୍ଟର କିଛି ଦିନ ପୂର୍ବରୁ ବିଜେପିର ବିଭିନ୍ନ ଜିଲ୍ଲା ଗୁଡ଼ିକରେ, ବିଭିନ୍ନ ରାଜ୍ୟ ବିଭିନ୍ନ ଜିଲ୍ଲା ଗୁଡ଼ିକରେ ପାର୍ଟି ଅଫିସ୍ କରିବା ପାଇଁ, ବିଜେପିର ପାର୍ଟି ଅଫିସ୍ କରିବା ପାଇଁ ବିଭିନ୍ନ ଜମି ଗୁଡ଼ିକ କିଣା ଯାଇଥିଲା। ଏହା ଗୋଟେ ଦିନରେ ହେଇନି, ଏହା ଅନେକ ଦିନରେ। ହୁଏତ ଆପଣ କହିପାରନ୍ତି, ମୁଁ ମଧ୍ୟ କହିପାରେ, ଅନେକ ଦିନ ହେବ ସେ ସଞ୍ଚୟ କରି ରଖିଥିଲେ ଏବଂ ଗୋଟେ ଭଲ ତିଥି, ବାର, ନକ୍ଷତ୍ର ଦେଖି ସେମାନେ କିଣିଥାଇ ପାରନ୍ତି, ହେଇଥାଇପାରେ। କିନ୍ତୁ ହଠାତ୍ ଡିମୋନିଟାଇଜେସନ ପୂର୍ବରୁ ରାଜ୍ୟରେ, ଜିଲ୍ଲାରେ, ବିଭିନ୍ନ ଜାଗାରେ କାର୍ଯ୍ୟାଳୟ କରିବା ପାଇଁ ଜମି କିଣିବାଟା ଟିକେ ଆଶ୍ଚର୍ଯ୍ୟ ଲାଗୁଛି ଏବଂ ସନ୍ଦେହ ମଧ୍ୟ ହେଉଛି। ଛାଡ଼ନ୍ତୁ, ଏବେ ଦେଖିବା। ଲୋକମାନେ ଏସବୁ ଶୁଣି ପ୍ରଶ୍ନ ପଚାରିଥିଲେ କି ପ୍ରକୃତରେ ବିମୁଦ୍ରାୟନର ସଫଳତା କୁଆଡ଼େ ଗଲା ବା ସଫଳତା କ'ଣ ନା ସେ ପ୍ରକୃତରେ ଫେଲ୍ୟୁଅର ବା ବିଫଳ ହୋଇଯାଇଥିଲା? ଏ ପ୍ରଶ୍ନ ଯେତେବେଳେ ଲୋକମାନେ ପଚାରିବା ଆରମ୍ଭ କଲେ, ସେତେବେଳେ ଆଉ ଗୋଟିଏ ବଡ଼ ଟର୍ମ ଲୋକଙ୍କ ମୁଣ୍ଡ ଉପରେ ଲଦି ଦିଆଗଲା ଏବଂ ସେ ଟର୍ମଟି ହେଉଛି କ୍ୟାସଲେସ୍ ଇକୋନୋମି ବା କ୍ୟାସଲେସ୍ ଇଣ୍ଡିଆ। ଏବଂ ପ୍ରଧାନମନ୍ତ୍ରୀ କହିଲେ ଯେ ଆମ ଡିମୋନିଟାଇଜେସନର ପ୍ରକୃତ ଉଦ୍ଦେଶ୍ୟ ହେଉଛି କ୍ୟାସଲେସ୍ ଇକୋନୋମି କରିବା। ସମସ୍ତେ ଏବେ ଏଟିଏମ୍ କାର୍ଡ଼ ୟୁଜ୍ କରିବେ, ଡେବିଟ୍ କାର୍ଡ଼, କ୍ରେଡ଼ିଟ୍ କାର୍ଡ଼, ଅମକ କାର୍ଡ଼, ସମକ କାର୍ଡ଼, ବହୁତ ସାରା କାର୍ଡ଼ ୟୁଜ୍ କରିବେ ଏବଂ କ୍ୟାସଲେସ୍ ଇକୋନୋମି ହେଇଯିବ। ସବୁକିଛି ଏକଦମ ପୁରା ସିକ୍ୟୁରିଟିରେ ବ୍ୟାଙ୍କର ଦରବାଜା ଭିତରେ, ଲକଅପ୍ ଭିତରେ ରହିଯିବ। ତେବେ ତାପରେ ଆହୁରି ଗୋଟେ ଟର୍ମ ଏବେ ଶୁଣିବା ପାଇଁ ମିଳୁଛି ସଫଳତାକୁ ଦର୍ଶାଇବା ପାଇଁ କି ଅରୁଣ ଜେଟଲୀ କହୁଛନ୍ତି, ବିତ୍ତମନ୍ତ୍ରୀ ଅରୁଣ ଜେଟଲୀ, କି ବିମୁଦ୍ରାୟନ ସକ୍ସେସ୍ ହେଇଛି। କାହିଁକି ନା ଟ୍ୟାକ୍ସ ପେୟର, ଯେଉଁମାନେ ଟ୍ୟାକ୍ସ ଦାତା ଥିଲେ, ତାଙ୍କର ନମ୍ବର ବଢ଼ିଛି ବା ଟ୍ୟାକ୍ସ କଲେକ୍ସନର ନମ୍ବର ମଧ୍ୟ ବଢ଼ିଛି। ତେବେ ଆମେ ମୂଳରୁ ଏପର୍ଯ୍ୟନ୍ତ ଯାଏଁ ଯାହା ଆଲୋଚନା କଲେ କି ପ୍ରକୃତରେ ବିମୁଦ୍ରାୟନ କେଉଁ କେଉଁ ଉଦ୍ଦେଶ୍ୟ ନେଇ ହେଇଥିଲା, ଯଦିଓ ପରବର୍ତ୍ତୀ ସମୟରେ ତାକୁ ବଦଳେଇ ଦିଆଯାଇଛି ନିଜ ସ୍ୱାର୍ଥ ଦେଖି, ଲୋକମାନଙ୍କର ମୁଡ୍ ଦେଖି, ତେବେ ସେସବୁ ଉଦ୍ଦେଶ୍ୟ ଫୁଲଫିଲ୍ ହେଇଛି କି ନାହିଁ, ଚାଲନ୍ତୁ ଆଲୋଚନା କରିବା। କଳାଧନ, କଳାଧନ ସଫା ହେଇଗଲା କି? କାହିଁକି ନା ଯେଉଁମାନେ ଆକଳନ କରୁଥିଲେ କି 2 ଲକ୍ଷରୁ 3 ଲକ୍ଷ କୋଟି ଟଙ୍କା ଆସିବନି, ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ତ କହୁଛି କି 99.3% ପୁରୁଣା ନୋଟ୍ ବ୍ୟାଙ୍କକୁ ପଳେଇ ଆସିଲା। ତା ମାନେ ଲୋକମାନେ ନିଜ କଳାଧନକୁ ଧଳା କରିଦେଲେ କି? ହେଇପାରେ। ଦ୍ୱିତୀୟ କଥା, ଜାଲ ନୋଟ୍ର କାରବାର ବନ୍ଦ ହେଇଯିବ, କାରଣ ନୂଆ ନୋଟ୍ରେ ଆମର ଚିପ୍ ଲାଗିଛି, ଧରା ପଡ଼ିଯିବ ଯିଏ ଯେଉଁଠି ନୋଟ୍ ରଖିବ। ତେବେ ଜାଲ ନୋଟ୍ କାରବାର ବନ୍ଦ ହେଇଗଲା କି? ଜାଲ ନୋଟ୍ କାରବାର ମଧ୍ୟ ବନ୍ଦ ହେଇନି, କାରଣ 2000 ଟଙ୍କିଆର ନୂଆ ନୋଟ୍ ଏବଂ 500 ଟଙ୍କିଆ ନୋଟ୍ ପାଖାପାଖି ବଜାରରେ ବହୁତ ଜାଲ ନୋଟ୍ ଦେଖିବା ପାଇଁ ମିଳିଲାଣି। ଏବଂ ଯଦି ଆମେ 2000 ଟଙ୍କାର ନୂଆ ନୋଟ୍ର କଥା କହିବା, ତେବେ ପାଖାପାଖି 3 କୋଟି ଟଙ୍କା, 3 କୋଟି ଟଙ୍କା, 2000 ଟଙ୍କିଆର 3 କୋଟି ଟଙ୍କା ମିଳିଛି ଜାଲ ନୋଟ୍ ହିସାବରେ। ଏବଂ ଯଦି 500 ଟଙ୍କିଆ ନୋଟ୍ କଥା କହିବା, ନୂଆ ନୋଟ୍ କଥା, ତେବେ 9892 ଖଣ୍ଡ ବା 9892ଟି ନୋଟ୍, 500 ଟଙ୍କିଆ ନୋଟ୍, ଜାଲ ନୋଟ୍ ମିଳିଛି। ତେବେ ଜାଲ ନୋଟ୍ ଫ୍ରି ଇଣ୍ଡିଆ ସକ୍ସେସ୍ ହେଇନି, ଫେଲୁଅର୍। ଏବଂ ତୃତୀୟଟି ଥିଲା କି ଟେରୋରିଜିମକୁ ଖତମ କରିଦେବା, ଆତଙ୍କବାଦକୁ ବନ୍ଦ କରିଦେବା, ତାଙ୍କର ଯେଉଁ ଫଣ୍ଡିଂ ହେଉଛି ତାକୁ ବନ୍ଦ କରିଦେବା। ତେବେ ଆମେ ସେତେବେଳେ ମଧ୍ୟ ଦେଖିଥିଲେ, ବିମୁଦ୍ରାୟନର କିଛି ଦିନ ପରେ ହିଁ ଟେରୋରିଷ୍ଟ ମାନେ କିଭଳି ଆଟାକ୍ କରିଥିଲେ ଏବଂ ତା ପରବର୍ତ୍ତୀ ସମୟରେ ମଧ୍ୟ ପୁଣି ଥରେ ଆଟାକ୍ ହେଇଥିଲା ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଆଟାକ୍ ଜାରି ରହିଛି। ତେବେ ଟେରୋରିଜିମ୍ ଖତମ କରିବା, ସେ ମଧ୍ୟ ଉଦ୍ଦେଶ୍ୟ ଫେଲୁଅର୍ ହେଇଛି। ତାପରେ ଯେଉଁ ଉଦ୍ଦେଶ୍ୟ ଆସିଥିଲା, କ୍ୟାସଲେସ୍ ଇକୋନୋମି, କ୍ୟାସଲେସ୍ ଇଣ୍ଡିଆ, ସେ କ୍ୟାସଲେସ୍ ବଜାରରେ ଆମର ପାଖାପାଖି ଆଗରୁ 15,41,000 କୋଟି ଟଙ୍କା ପ୍ରଚଳନ ହେଉଥିଲା, ବଜାରରେ ନୋଟ୍ ହିସାବରେ ଚାଲୁଥିଲା ଏବଂ ପରବର୍ତ୍ତୀ ସମୟରେ ଯଦି ଏବେକା କଥା କହିବା ଆମେ, ତେବେ 37.7% କ୍ୟାସ୍ ସର୍କୁଲେସନ୍ ବଢ଼ିଯାଇଛି। ଅର୍ଥାତ୍ ନୂଆ ନୋଟ୍ ମାନେ ଲୋକମାନେ ଏବେ ବ୍ୟାଙ୍କ ଅପେକ୍ଷା କ୍ୟାସ୍ ନିଜେ ରଖିବା ପାଇଁ ବେଶୀ ପସନ୍ଦ କରୁଛନ୍ତି। ତେବେ ସେ ଉଦ୍ଦେଶ୍ୟ ମଧ୍ୟ ଫେଲୁଅର୍ ହେଇଛି। ଏବଂ ଲାଷ୍ଟ କଥାଟି, ଯାହା ଆମର ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ କହିଲେ କି ଟ୍ୟାକ୍ସ ପେୟରଙ୍କ ସଂଖ୍ୟା ବଢ଼ିଛି, ତେବେ ଏ କଥାଟି କେତେ ଦୂର ସତ ଦେଖିବା। ଯଦି ଆମେ ବିଗତ ବର୍ଷର ଅନେକ ଆକଳନ ଦେଖିବା କି କିଭଳି ଭାବରେ ଟ୍ୟାକ୍ସ ଦାତାଙ୍କର ସଂଖ୍ୟା ବଢ଼ିଛି, ତେବେ ଏ ବର୍ଷ ବା ଏଇ ବିମୁଦ୍ରାୟନ ପରେ ଯେତିକି ଟ୍ୟାକ୍ସ ପେୟରଙ୍କ ସଂଖ୍ୟା ବଢ଼ିଛି, ତାକୁ ଆମେ ଯଦି କମ୍ପେୟାର କରିବା, ତାହେଲେ ଜାଣିବା ସେଥିରେ ଏତେ କିଛି ବି ଅଭିବୃଦ୍ଧି ହେଇନି ବା ସଂଖ୍ୟା ବଢ଼ିଯାଇନି, ଯାହାକୁ ଗୋଟେ ବିମୁଦ୍ରାୟନ, ଗୋଟେ ଏତେ ବଡ଼ ଆନାଉନ୍ସମେଣ୍ଟ, ଏତେ ସାରା କ୍ଷତି ଭିତରେ ଆମେ ଗୋଟେ ସଫଳତାର ଚାବି ବା କହିପାରିବା ବା ଗୋଟେ ସଫଳତାର ଫଳ ଫଳିଛି ବୋଲି ଆମେ କହିପାରିବା। ତେବେ ଏହା ଥିଲା ଟୋଟାଲ କଥା କି ବିମୁଦ୍ରାୟନ ପ୍ରକୃତରେ ସଫଳ ନା ବିଫଳ ହୋଇଛି, ନା ସରକାର ଏହାକୁ କିଛି ଗୋଟେ ଉଦ୍ଦେଶ୍ୟ ରଖି କାର୍ଯ୍ୟକାରୀ କରିଥିଲେ, କିନ୍ତୁ ଲୋକଙ୍କ ଉପରେ ବିଶ୍ୱାସ ଉପରେ ବିଶ୍ୱାସ, ବିଶ୍ୱାସ ଉପରେ ବିଶ୍ୱାସ, ବିଶ୍ୱାସ ଉପରେ ବିଶ୍ୱାସ ଦେଇ ଦେଇ, ମିଛ କହି କହି ପ୍ରତାରଣାର ଶିକାର ହୋଇଛନ୍ତି ଲୋକମାନେ। ମୋର ପ୍ରଥମ ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଗକୁ ଚେଷ୍ଟା କରିବି ଆଉ ଟିକେ ଭଲ କରିବା ପାଇଁ। ଯଦି ମୋର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ ଏବଂ ତଳେ ସବସ୍କ୍ରାଇବ୍ ଲେଖାଥିବ, ସବସ୍କ୍ରାଇବ୍ କରିବେ ଏବଂ ସାଇଡ଼୍ରେ, ସବସ୍କ୍ରାଇବ୍ର ସାଇଡ଼୍ରେ ଗୋଟେ ବେଲ୍ ଆଇକନ୍ ଅଛି, ବେଲ୍ ଆଇକନ୍ରେ କ୍ଲିକ୍ କରିବେ। ଯଦି ଆପଣମାନଙ୍କୁ ଭଲ ଲାଗେ, ତେବେ ନିଶ୍ଚିତ ଭାବରେ ସେୟାର କରିବାକୁ ମଧ୍ୟ ଭୁଲିବେ